ନମସ୍କାର ଫ୍ରେଣ୍ଡସ୍, ଉମେଶ କେ ଭିଡ଼ିଓସ୍କୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଓଡ଼ିଶାରେ ଅନଲକ୍ 6ର ଗାଇଡ଼ଲାଇନ୍ ଆସିଯାଇଛି। ତେବେ ଚାଲନ୍ତୁ ଜାଣିବା କ'ଣ ସବୁ ଖୋଲା ରହିବ ଏବଂ କ'ଣ ସବୁ ବନ୍ଦ ରହିବ ଆଜିର ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏତିକି ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ଯାହାଦ୍ୱାରା ଆପଣ ସମସ୍ତ ତଥ୍ୟ ଜାଣିପାରିବେ। ରାଜ୍ୟ ସରକାର ଜାରି କରିଛନ୍ତି ଅନଲକ୍ 6ର ଗାଇଡ଼ଲାଇନ୍। ନଭେମ୍ବର ମାସ ଯାଏଁ ଜାରି ହୋଇଥିବା ଏହି ଗାଇଡ଼ଲାଇନ୍ରେ ସ୍କୁଲ ଖୋଲିବାକୁ ସରକାର ଅନୁମତି ଦେଇଛନ୍ତି। ତେବେ କେବଳ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଯିବାକୁ ଅନୁମତି ଦିଆଯାଇଛି। ବାକି ସବୁ ଶ୍ରେଣୀ ନଭେମ୍ବର 30 ଯାଏଁ ବନ୍ଦ ରହିବ। ସେହିପରି ସ୍ଥାନୀୟ ପ୍ରଶାସନର ଅନୁମତିରେ ଧର୍ମାନୁଷ୍ଠାନ ଖୋଲାଯାଇପାରିବ ବୋଲି ଏଥିରେ କୁହାଯାଇଛି। ଅନୁମତି ନେଇ ଧର୍ମାନୁଷ୍ଠାନରେ ପୂଜାର୍ଚ୍ଚନା କରାଯାଇପାରିବ। ତେବେ ପରିସ୍ଥିତିକୁ ଦେଖି ସ୍ଥାନୀୟ ପ୍ରଶାସନ ଏଥିପାଇଁ ଅନୁମତି ଦେଇପାରିବେ। ନଭେମ୍ବର 15 ଯାଏଁ ସିନେମା ହଲ୍ ଓ ସୁଇମିଂ ପୁଲ୍ ବନ୍ଦ ରହିବ। ବାହାଘରରେ ସର୍ବାଧିକ 200 ଲୋକ ଯୋଗ ଦେଇପାରିବେ। ଅନ୍ତିମ ସଂସ୍କାରରେ ସର୍ବାଧିକ 50 ଜଣ ଯୋଗ ଦେଇପାରିବେ। ତେବେ ଆନ୍ତର୍ଜାତୀୟ ବିମାନ ବନ୍ଦର ସେବା ବନ୍ଦ ରହିବ। ବଡ଼ ଧରଣର ଧାର୍ମିକ କିମ୍ବା ରାଜନୈତିକ ସମାବେଶକୁ ବାରଣ କରାଯାଇଛି। ସେହିପରି କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ୍ କଟକଣା ଜାରି ରହିବ। ତେବେ ଫ୍ରେଣ୍ଡସ୍, ଏହା କିଛି ଥିଲା ଅନଲକ୍ 6ର ଗାଇଡ଼ଲାଇନ୍। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓଟି ପସନ୍ଦ ଆସିଥିବ। ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ନିଜ ମତାମତ ଅନଲକ୍ 6 ଗାଇଡ଼ଲାଇନ୍କୁ ନେଇ କମେଣ୍ଟ କରି ଜଣାଇବେ।